ଏ ହେଉଛି ଝରିଗାଁ ପଞ୍ଚାୟତ ସମିତିର ଆଦର୍ଶ ଗ୍ରାମ ପଞ୍ଚାୟତର ମାନ୍ୟତା ପାଇଥିବା ବେଲଗାଁ ପଞ୍ଚାୟତ। ଏଠାରେ ବାସ୍ତବ ଚିତ୍ର କିନ୍ତୁ ଅଲଗା, ଯାହାର ନିଚ୍ଛକ ସତ ବଖାଣୁଛି ଏହି ବାସହରା ପରିବାରର ଦୁଃଖ। ବେଲଗାଁଠାରେ ବସବାସ କରୁଥିବା କୁମୁଲି ପନକା, ଯାହାଙ୍କ ଘର ଆଜିକୁ 2 ବର୍ଷ ହେବ ବର୍ଷା ପବନରେ ଭାଙ୍ଗି ଯାଇଥିଲା। ହେଲେ ବଡ଼ବଡ଼ିଆ ବାବୁମାନଙ୍କ ଦୟାରୁ ବେଲଗାଁଠାରେ ଥିବା ପଶୁ ଚିକିତ୍ସାଳୟ ଗୃହ ବାରଣ୍ଡାରେ ମା ଓ ଝିଅକୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ମିଳିଗଲା, କିନ୍ତୁ ଆଜି ସୁଦ୍ଧା ମିଳିଲା ନାହିଁ ଘର ଖଣ୍ଡିଏ। ଖରା, ବର୍ଷା, ଶୀତ ଏହି ଖୋଲା ବାରଣ୍ଡାରେ ଜୀବନ ଅତିବାହିତ କରୁଛନ୍ତି ଏହି ମା, ଝିଅ ଆଉ 2 ପ୍ରାଣୀ। ଘର ଭାଙ୍ଗିବାରୁ ଆମକୁ ଗାଁର ମେମା ସରପଞ୍ଚ ମାନେ ଏଠି ରୁହ ବୋଲି କରି କହିଲେ। ଆମେ ଏଠି ରହୁଛୁ ମା, ଝିଅ, ମୁଁ କୁଲି କରି ଆଣୁଛି, ମା ତ ବାଡ଼ି ଧରୁଛି, ମା ସାଙ୍ଗରେ ବଞ୍ଚୁଛୁ। ଘର ଆମର ବର୍ଷାରେ ଭାଙ୍ଗିଗଲା, 2 ବର୍ଷ ହେଲା ଅଛି ନିନି ପିଣ୍ଡାରେ, ଶୀତ ବର୍ଷା ଏତେ ଅଛି। ସରପଞ୍ଚ ଘର ଦେଲା ନାହିଁ, କିଛି ନାହିଁ। କଲେକ୍ଟର ପାଖରେ ଗଲି, ତୋର ମଇଁଷ ହେଲା ମା, ତୋକେ ଘର ଦେବି ବୋଲି କହିଲା ଯେ ସରପଞ୍ଚ ତ ଘର ଦେଲା ନାହିଁ। ସରପଞ୍ଚ ଘର ଦେଲେ ତୁମେ ବାନ୍ଧବି, ଏବେ ଝିଅ କୁଲି ବୁତି କରି ମୋତେ ପୋଷୁଛି। ଖୋଲା ଆକାଶ ତଳେ ଏକ ଗଛରେ ରସି ବାନ୍ଧି ସେଠାରେ ସାଇତି ରଖୁଛନ୍ତି ନିଜର ଲୁଗାପଟା। ଏପଟେ ବୁଢ଼ୀ ମାଆର ଶରୀର ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଛି। ଏବେ ଜେମାମଣି ତାର ଭବିଷ୍ୟତକୁ ନେଇ ଚିନ୍ତାରେ। ହତଭାଗିନୀ କୁମୁଲି ନିଜର ଦୁଃଖ ଜଣାଇବା ପାଇଁ ୱାର୍ଡ ମେମ୍ବରଙ୍କଠାରୁ ଜିଲ୍ଲାପାଳଙ୍କ ମଧ୍ୟଙ୍କ ନିକଟକୁ ଯାଇ ଗୁହାରି କରିଛନ୍ତି, କିନ୍ତୁ ପ୍ରଶାସନ ଏବଂ ରାଜନେତାଙ୍କ ନିକଟରେ ସମୟ ନାହିଁ। ବର୍ତ୍ତମାନ 2 ବର୍ଷ ହେଲାଣି ରହୁଛନ୍ତି ମା ଆଉ ଝିଅ, ଖାଲି ତାଙ୍କୁ ଆଉ କିଏ ନାହାନ୍ତି। ଯେ ଆମର ଭାଇ ଗୋଟେ ଥିଲେ, ସେ ତ ମରି ସରିଗଲେଣି। ତାଙ୍କର ଅବସ୍ଥା ଯେଉଁ ପ୍ରକାର ହେଉଛି ଆମେ ଦେଖି ଆମର ଆଖିରୁ ଲୁହ ଝରୁଛି। ଏ ପାଖରେ କ'ଣ କଲେ ସୁବିଧା ହେବ ବୋଲେ ସରପଞ୍ଚ ସବୁ ତାଙ୍କର ଦାୟିତ୍ୱ ନେଇକରି ଘର କରିଦେବି ବୋଲି ଆଜିଠୁ ଏତେ ବର୍ଷ ବିତି ଗଲାଣି। ଆଉ 2 ବର୍ଷ ବିତି ଗଲେ ତ ସରପଞ୍ଚରୁ ପାୱାର ବି ପଳାଇବ, ଏବେ କେବେ ତାଙ୍କର ଘର ହେବ ସେଟା ଆମେ ଚାହୁଁଛୁ ମ୍ୟାଡ଼ାମ। ସେଟା ତ କ'ଣ କରିବେ ନାନୀ, ସେଠି ରହୁଛନ୍ତି ଶୀତ ବର୍ଷାରେ ବି ତାଙ୍କର କମ୍ବଳ ନାହିଁ ନା ଚାଦର ନାହିଁ, ଘୋଡ଼ାଇବ ଭଲ ରାସ୍ତା ନାହିଁ, ତାଙ୍କର ଖାଇବା ରହିବା ତାଙ୍କର ସୁବିଧା ନାହିଁ। କହିବାକୁ ଗଲେ ଏହି ଝରିଗାଁ ପଞ୍ଚାୟତ ସମିତିରେ ଏମିତି ଅନେକ ଦୁଃଖୀ ପରିବାର ଅଛନ୍ତି, ଯେଉଁମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି କରି ଶେଷରେ ନିଜ ଭାଗ୍ୟକୁ ଆଦରି ଚୁପ୍ ହୋଇଯାଇଛନ୍ତି। କିଏ ଭଙ୍ଗା କୁଡ଼ିଆରେ, ତ କିଏ ପଲିଥିନ୍ ତଳେ, ଆଉ କିଏ ଖୋଲା ବାରଣ୍ଡାରେ ଦିନ କାଟୁଛନ୍ତି। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।